ମୋତେ ଟାର୍ଗେଟ କରିବାଟା ମୋତେ ଗୁରୁତ୍ୱ ଦେଉଛନ୍ତି କ'ଣ ହେଇଗଲା? ଯଦି ସେମାନେ ମୋତେ ଗୁରୁତ୍ୱ ଦେଉଛନ୍ତି, ଚିନ୍ତା କରିବାର କ'ଣ ଅଛି? ମୁଁ ଯଦି ଏତେ ବଡ଼ ଲୋକ ଏତେ ବଡ଼ କାମ କରିପାରୁଛି, ତାଙ୍କର ତ ତଦନ୍ତ ଭାରତ ବିଜେଡ଼ି କରୁଛି ନା। ଓଡ଼ିଶା ପୁଲିସ ଆଉ ବିଜେଡ଼ି ଭିତରେ ଫରକ କ'ଣ? ବାହାର କରନ୍ତୁ, ବାହାର କରନ୍ତୁ। ତାଙ୍କ ତ ପୋଲିସ ତ ବିଜେଡ଼ି କର୍ମୀ ନା। ଓଡ଼ିଶା ପୋଲିସ କିଏ? ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀମାନେ। ତାଙ୍କୁ ଇଲେକ୍ସନରେ ମଦ ମାଂସ ଟଙ୍କା ଧମକ ଦେବାର, ବୁଥ୍ କ୍ୟାପଚର କରିବାର ସଂଗଠନ ପୋଲିସ। ବାହାର କରନ୍ତୁ ସେମାନେ। ଅବସରପ୍ରାପ୍ତ ଜଷ୍ଟିସ ଜେପି ଦାସ ଆଜ୍ଞା, ଗାଡ଼ି ହଲାଇଲେ ତଦନ୍ତ ହେଇଯିବ ଆଜ୍ଞା। ଏ କଥାରେ କାଲି ପୀତାମ୍ବର ଆଚାର୍ଯ୍ୟ ପ୍ରେସ୍ କନଫରେନ୍ସ କରିକିରି ସ୍ପଷ୍ଟ କରିଦେଇଛନ୍ତି ଏମାନଙ୍କ ବିଷୟରେ। ପରି କଥାରେ ଯେମିତି କୌଣସି ଆବେଦନ ଓଡ଼ିଶା ସରକାର କରିନଥିଲେ, ଏମାନେ କ'ଣ କରିଛନ୍ତି କ'ଣ ନାହିଁ କାଲି ପୀତାମ୍ବର ଆଚାର୍ଯ୍ୟ ସ୍ପଷ୍ଟ କରିଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବାକୁ ପୁରା ଏଇଟାକୁ ତଦନ୍ତକୁ ଦିଗହରା କରାଯାଇକରି ଏ କଥାକୁ ଚପେଇ ଦିଆଯିବ। ଜେପି ଦାସ ଯେ ତଦନ୍ତ ଅବସରପ୍ରାପ୍ତ ଜଷ୍ଟିସ ସେ କହୁଛନ୍ତି ବିଜେପି ଅଭିଯୋଗ ସବୁ ମିଛ, ବିଜେପି କେବଳ ବାହାନାବାଜି କରୁଛି, ଅଭିଯୋଗ ଆଣୁଛି। ପ୍ରମାଣ ସେ କହିଲେ କେଉଁ ଜାଗାରେ କହିଲେ? କାଲି ଏୟାରପୋର୍ଟରେ କହିଛନ୍ତି। ତା ମାନେ ସେ କେଉଁ ଦିଗରେ ତଦନ୍ତ କରିବେ ସେଇଟା ଜଣାପଡ଼ିଗଲାଣି।